ଶ୍ରୀଯୁକ୍ତ ପ୍ରଭାତ ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମକୁ। ସାରା ଦେଶରେ ଆପଣ ଜଣେ ଜଣାଶୁଣା ଅର୍ଥନୀତିଜ୍ଞ ଏବଂ ଆପଣଙ୍କର ମତାମତ, ବିଶେଷ କରି ଏ ବିମୁଦ୍ରାୟନ ସମୟରେ ଆପଣଙ୍କ ମତାମତକୁ ନେଇ ଚର୍ଚ୍ଚା ବଢ଼ୁଛି। ଜାଣିବା ପାଇଁ ଚାହିଁବୁ ଯେ ଆଗାମୀ କେତେ ଦିନ ପର୍ଯ୍ୟନ୍ତ ଏଇ ବିମୁଦ୍ରାୟନର ପ୍ରଭାବ ରହିବ ଏବଂ ଆଗାମୀ ଦିନରେ ଗୋଟିଏ ସାଧାରଣ ଲୋକ ପାଇଁ କି ପ୍ରକାର ପ୍ରଭାବ ଆସିବା ପାଇଁ ଚାହୁଁଛି? ଦେଖନ୍ତୁ, ପ୍ରଥମେ ଯେତେବେଳେ ସରକାର ଏଇଟା କଲେ, ସମସ୍ତଙ୍କର ଧାରଣା ଥିଲା ଯେ କିଛି ଦିନ ଏମିତି ଅସୁବିଧା ହେବ, ତାପରେ ଯେତେବେଳେ ନୂଆ ନୋଟ୍ ସବୁ ଆସିଯିବ ଯାହାର କି ଭାଲ୍ୟୁ ପୁରୁଣା ନୋଟ୍ ସାଙ୍ଗେ ସମାନ, ତାହେଲେ ସେଇଟା ସବୁ ଠିକ୍ ହୋଇଯିବ, ଫେର୍ ଥରେ ପୁରୁଣା ଅବସ୍ଥା ଫେରି ଆସିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସରକାର କହୁଛନ୍ତି ଯେ ଯେଉଁ ନୂଆ ନୋଟ୍ ଆସିବ ତା'ର ଭାଲ୍ୟୁ ପୁରୁଣା ନୋଟ୍ ତୁଳନାରେ ଟିକିଏ କମ୍ ରହିବ। ଏଇଟା ମୋଦି ନିଜେ କହିଛନ୍ତି, ଜେଟଲୀ କହିଛନ୍ତି ଏବଂ ସେଇ ମୁକୁଲ ରୋହତଗି ବି କହିଛନ୍ତି। ତେଣୁ ଯେହେତୁ କମ୍ ଭାଲ୍ୟୁର ନୋଟ୍ ସେମାନେ କରୁଛନ୍ତି, କାରଣ ସେମାନେ ଲୋକଙ୍କୁ କ୍ୟାସଲେସନେସ୍ ଦିଗକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ତେଣୁ ମୋତେ ଲାଗୁଛି ଏହାର ପ୍ରଭାବଟା ଅନେକ ଦିନ ରହିବ। ମାନେ ଏଇଟା ଆଉ କିଛି ଦିନରେ ଯେ ଠିକ୍ ହୋଇଯିବ ତାହା ନୁହଁ, ଟିକେ ଏକ୍ଜାକ୍ଟଲି ଯେତେ ମାନେ ଖୁବ୍ ଖରାପ ଭାବେ ଯେମିତି ଯେଉଁ ଦେଖାଯାଉଥିଲା ଯେ ଲୋକ ବାହାରେ କ୍ୟୁ କରି ଠିଆ ହେଇଥିଲେ, ସେଇଟା କମିଯାଇପାରେ, କିନ୍ତୁ ତା'ର ଯେଉଁ ଇକୋନୋମି ଉପରେ ପ୍ରଭାବ ସେଇଟା ଅନେକ ଦିନ ରହିବ। କି ପ୍ରକାର ପ୍ରଭାବ ଶ୍ରୀଯୁକ୍ତ ପଟ୍ଟନାୟକ ପଡ଼ିବା ପାଇଁ ଯାଉଛି? ଆପଣ ଦେଖିପାରୁଛନ୍ତି ଯେ ଆଗାମୀ ଦିନରେ ଗୋଟିଏ ସାଧାରଣ ମଣିଷ ଯିଏ ଫ୍ୟାକ୍ଟ୍ରିରେ ଚାକିରି କରୁଛି, କୌଣସି କମ୍ପାନୀରେ ଚାକିରି କରୁଛି, ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇରେ କାମ କରୁଛି, ଆଗାମୀ ଦିନରେ କି ପ୍ରକାର ପ୍ରଭାବ ପଡ଼ିବ ଗୋଟିଏ ସାଧାରଣ ଲୋକ ଉପରେ? ଦେଖନ୍ତୁ, ଆପଣ ଯେଉଁ ଅଫିସ୍ ଯିବାକୁ ଲୋକଙ୍କ କଥା କହୁଛନ୍ତି ସେଇଟା ଅଲଗା କଥା, କିନ୍ତୁ ଯେଉଁ ଆମେ ଯେଉଁଟାକୁ ଇନଫର୍ମାଲ ସେକ୍ଟର କହୁ, ଯଥା ଆଗ୍ରିକଲଚର, ଯଥା ଛୋଟ ବ୍ୟବସାୟ, ଏଇ ଯେଉଁ ଇନଫର୍ମାଲ ସେକ୍ଟର ଯେଉଁଠୁ ଆମର ପ୍ରାୟ ଅଧା ଗ୍ରୋସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ଆମ ରାଷ୍ଟ୍ରୀୟ ଆୟର ପ୍ରାୟ ଅଧା ଏଇ ଇନଫର୍ମାଲ ସେକ୍ଟରରୁ ଆସେ ଏବଂ ଏଥିରେ 85% ଲୋକ ନିଯୁକ୍ତ। ଏଇ ଇନଫର୍ମାଲ ସେକ୍ଟର ଯେଉଁଟାକି ନିହାତି ଦରିଦ୍ର, ତା ଉପରେ ସବୁଠୁ ବେଶୀ ପ୍ରଭାବ ପଡ଼ିବ, କାରଣ ସେଇମାନେ କ୍ୟାଶ୍ ବ୍ୟବହାର କରନ୍ତି, ସେଇମାନେ କରେନ୍ସି ବ୍ୟବହାର କରନ୍ତି। ତେଣୁ କରେନ୍ସିର ଯଦି ଭାଲ୍ୟୁଟା ଯେତେ ପରିମାଣରେ ସରକାର ତାକୁ ଡିମନିଟାଇଜ୍ କରିଛନ୍ତି, ସେତେ ପରିମାଣରେ ଯଦି ସେଇଟାକୁ ଦେବେନି, ତା ମାନେ ଏଠି ଗୋଟାଏ ପର୍ମାନେଣ୍ଟ ସର୍ଟେଜ୍ ରହିଯିବ। ଏଇ ପର୍ମାନେଣ୍ଟ ସର୍ଟେଜ୍ ରହିଲେ ଏଇଠି ଏଇ ସେକ୍ଟରରେ ଏମ୍ପ୍ଲୟମେଣ୍ଟ କମିବ, ଏଇ ସେକ୍ଟରରେ ଆଉଟପୁଟ୍ କମିବ। ସମସ୍ତେ ଯେଉଁ କହୁଛନ୍ତି ଯେ ଗ୍ରୋଥ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟର ଗ୍ରୋଥ୍ଟା ଅନ୍ତତଃ 2% କମିଯାଇପାରେ, ସେଇଟା ଏଇ ସେକ୍ଟର ଯୋଗୁଁ ଲୋକ କହୁଛନ୍ତି। ଆଉ ଏଇଠି ପଟ୍ଟନାୟକ କେତେ ଦିନ ଭିତରେ ଏହାର ପ୍ରଭାବ ଅନୁଭୂତ ହେବ? ମନେ କରନ୍ତୁ ଚାକିରି କ୍ଷେତ୍ରରେ ବା ଅନ୍ୟାନ୍ୟ କ୍ଷେତ୍ରରେ ଏହାର ପ୍ରଭାବ କେତେ ଦିନ ଭିତରେ ପଡ଼ିବା ପାଇଁ ଯାଉଛି? ନା, କିନ୍ତୁ ପ୍ରଭାବ ତ ଅଲରେଡ଼ି ପଡ଼ିଲାଣି। ଦେଖିବେ, ଆପଣ ଦେଖିବେ ଚାଷୀମାନଙ୍କୁ ବର୍ତ୍ତମାନ ଯେଉଁ ମୂଲ୍ୟ ମିଳୁଛି ସେଇଟା ତ ଅନେକ କମିଯାଇଛି ଆଗ ତୁଳନାରେ। ଆଉ ଯଦି କମିଯାଇଛି, ତାହେଲେ ଚାଷୀମାନଙ୍କ ପାଖରେ ଯଦି ଟଙ୍କା ନଥିବ, ତାହେଲେ ସେମାନେ ଯେଉଁ ତାଙ୍କର ରବି ଫସଲ ପାଇଁ ଯେଉଁଟାକୁ ସୋଇଂ କରନ୍ତି ସେଇଟା ବି କମିଯିବ, ତେଣୁ ତାଙ୍କର ଆୟ କମିବ। ତାଙ୍କ ଆୟ କମିଲେ ତାଙ୍କର ଯାହା କିଣିବା କଥା କ୍ରୟଶକ୍ତି କମିବ, କ୍ରୟଶକ୍ତି କମିଲେ ବିଭିନ୍ନ ଜିନିଷ ଯେଉଁଟା ସେମାନେ କିଣନ୍ତି ତା'ର ଆଉଟପୁଟ୍ ବି କମିବ। ତେଣୁ ଏଇ ପ୍ରଭାବଟା ତ ଆମେ ଅଲରେଡ଼ି ପଡ଼ିବା ଦେଖୁଛୁ, ଆରମ୍ଭ ହୋଇଯାଇଛି, ଏବଂ ଏଇଟା ଆମେ ଯେଉଁ ଭାବିଥିଲୁ କିଛି ଦିନ ରହି ତାପରେ ଚାଲିଯିବ, ସେଇଟା ହୁଏତ ହେବନି, କାରଣ ସରକାର କହୁଛନ୍ତି ଯେ ଯେତେ ଦାମର ନୋଟ୍ ସେମାନେ ଡିମନିଟାଇଜ୍ କରିଛନ୍ତି ସେତେ ଦାମର ଲୋକ ନୋଟ୍ ସେମାନେ ଫେରେଇବେନି। ଡକ୍ଟର ପଟ୍ଟନାୟକ, ଚାକିରି ଛଟେଇ ହେବ କି, ଅନେକ ଲୋକ ଜବ୍ଲେସ୍ ହେବେ କି, ଚାକିରି ଚାଲିଯିବ, ଏଭଳି ଏକ ଆଶଙ୍କା ଦେଖିପାରୁଛନ୍ତି କି? ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ମୁଁ କହିଲି ଇନଫର୍ମାଲ ସେକ୍ଟରରେ ରିସେସନ୍ ହେବ, କିନ୍ତୁ ଯଦି ଇନଫର୍ମାଲ ସେକ୍ଟରରେ ରିସେସନ୍ ହୁଏ, ସେଠି ଯଦି କ୍ରୟଶକ୍ତି କମେ, ତାହେଲେ ସେମାନେ ତ ଫର୍ମାଲ ସେକ୍ଟରରୁ ବି ତ କିଣନ୍ତି। ତେଣୁ ଫର୍ମାଲ ସେକ୍ଟରରେ ମଧ୍ୟ ଆପଣ ଦେଖିବେ ଯେ ଡିମାଣ୍ଡ କମିଯିବ, ଆଉ ଡିମାଣ୍ଡ କମିଲେ ସେଠି ମଧ୍ୟ ଉତ୍ପାଦନ କମିବ। ଅଲରେଡ଼ି ଲୋକ କହୁଛନ୍ତି ଯେ ବିଭିନ୍ନ, ଧରନ୍ତୁ ଅଟୋମୋବିଲ୍ ହେଲା, ସ୍କୁଟର ହେଲା, ଏହିସବୁ ସେକ୍ଟରରେ ଅଲରେଡ଼ି ଲୋକ କହୁଛନ୍ତି ଯେ ଡିମାଣ୍ଡ ଅନେକ କମିଗଲାଣି। ତେଣୁ ୟାର ପୁରା ଇକୋନୋମି ଉପରେ ପ୍ରଭାବ ପଡ଼ିବ,
ଇନଫର୍ମାଲ ସେକ୍ଟରରେ ସବୁଠୁ ବେଶୀ ଏବଂ ତାର ଗୋଟେ ପ୍ରଭାବଟା ଖେଳି ହେଇ ପଡ଼ିବ ସାରା ଇକୋନୋମି ଉପରେ। ଡକ୍ଟର ପଟ୍ଟନାୟକ, ବର୍ତ୍ତମାନ ଏଇ ବିମୁଦ୍ରାୟନର ପୂର୍ଣ୍ଣ ପ୍ରଭାବ ଆମେ ଆମର ଇକୋନୋମି ଉପରେ ପଡ଼ି ସାରିଲାଣି ନା ଆଗକୁ ଆହୁରି ପଡ଼ିବା ପାଇଁ ବାକି ଅଛି, ଆଗକୁ ଆହୁରି ଖରାପ ଅବସ୍ଥା ଆସିବା ପାଇଁ ଯାଉଛି? ନା ନିଶ୍ଚୟ ଆଗକୁ ଆହୁରି ଖରାପ ଅବସ୍ଥା ହେବ, କାରଣ ବର୍ତ୍ତମାନ ଆମେ ଯେଉଁଟା ଦେଖୁଛୁ, ଆମେ ଖାଲି ଦେଖୁଛୁ ଲୋକଙ୍କର ହଇରାଣ ହେବାରଟା, ମାନେ ଲମ୍ବା ଲମ୍ବା କ୍ୟୁ ହେରିକା ଅଛି, କିନ୍ତୁ ତାର ଯେଉଁ ଅର୍ଥନୀତି ଉପରେ ପ୍ରଭାବ ସେଇଟା ତ ଅନେକ ସମୟ ଲାଗେ ସେଇଟା ହେବାକୁ। ତେଣୁ ସେଇଟା ଧୀରେ ଧୀରେ ହେବ, ଅଲରେଡ଼ି ତାର ଆରମ୍ଭ ଦେଖାଯାଉଛି, କିନ୍ତୁ ସେଇଟା ଏଇନା ଅନେକ ଦିନ ପର୍ଯ୍ୟନ୍ତ ଚାଲିବ। ଡକ୍ଟର ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଯେ କଳା ଟଙ୍କା ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେଇ କଳା ଟଙ୍କା ବିରୁଦ୍ଧରେ ଅଭିଯାନର ଗୋଟିଏ ଅନ୍ୟତମ ଉପାୟ ହିସାବରେ ଏହାକୁ ଗ୍ରହଣ କରାଯାଇଥିଲା, ଏବଂ ଏହି ପଦ୍ଧତିରେ ଅନେକ ଫେକ୍ କରନ୍ସି, ଜାଲ ଟଙ୍କାକୁ ଆମେ ନଷ୍ଟ କରିଦେଇଛୁ, କଳା ଟଙ୍କାକୁ ନଷ୍ଟ କରିଦେଇଛୁ, ଅର୍ଥନୀତି ସମୃଦ୍ଧ ହୋଇଛି ଏବଂ ଗୋଟେ ହ୍ୱାଇଟ୍ ଇକୋନୋମି, ଧଳା ଅର୍ଥନୀତି ବର୍ତ୍ତମାନ ଚାଲିବ ଭାରତବର୍ଷରେ, କଳା ଟଙ୍କାର ବିଲୋପ ପାଇଁକି ଯେଉଁ ଅଭିଯାନ ଚାଲିଥିଲା ତା ନିର୍ଣ୍ଣାୟକ ମଡ଼େଲ ହେଲା। ସାମୟିକ ପିରିୟଡ଼ ପାଇଁ ଲୋକ ଅସୁବିଧାରେ ପଡ଼ିପାରନ୍ତି, କିନ୍ତୁ ଦୀର୍ଘମିଆଦୀ ଭିତରେ ଲୋକ ଆରାମରେ ରହିବେ, ଖୁସିରେ ରହିବେ, ଭାରତବର୍ଷରୁ କଳା ଟଙ୍କା ହଟିଗଲା, ଏଭଳି ଏକ ଧାରଣା ସୃଷ୍ଟି ହେବାକୁ ଯାଉଛି କି? ହଁ, ଏଇ ଧାରଣାଟା ନିହାତି ଭୁଲ, ମୁଁ ଆପଣଙ୍କୁ କହୁଛି କାହିଁକି। ସରକାର ଯେତେବେଳେ ଏଇ ଡିମୋନିଟାଇଜେସନ ଆରମ୍ଭ କଲେ, ସେତେବେଳେ ତାଙ୍କର ଧାରଣାଟା ଥିଲା ଏଇଟା ଯେ ଆମେ ଯଦି 5,000 ଟଙ୍କା ନୋଟ୍ଟା ଡିମୋନିଟାଇଜ୍ କରିବୁ, ଯେଉଁ କଳା ଇକୋନୋମି ଅଛି, କଳା ଅର୍ଥନୀତି ଯେଉଁଟା ଅଛି, ସେଠି ଏଇ ଯେଉଁ ସବୁ ନୋଟ୍ ଅଛି, ସେଇ ନୋଟ୍ ଗୁଡ଼ାକ ସେମାନେ ବ୍ୟାଙ୍କକୁ ଆଣିବେନି, କାରଣ ବ୍ୟାଙ୍କକୁ ସେମାନେ ଆଣିଲେ ଧରାପଡ଼ିଯିବେ, ତେଣୁ ସେମାନେ ବ୍ୟାଙ୍କକୁ ଆଣିବେନି, ସେଇ ନୋଟ୍ ଗୁଡ଼ାକ ବିଲୋପ ପାଇବ। ସେଇ ନୋଟ୍ ଯଦି ବିଲୋପ ପାଏ, ତାହେଲେ ସେଇଟା କଳା ଅର୍ଥନୀତିକୁ ଗୋଟେ ବଡ଼ ଧକ୍କା ବାଜିବା ଭଳି, ତେଣୁ ଯଦି ଗୋଟେ ଧକ୍କା ଲାଗିବ କଳା ଅର୍ଥନୀତିକୁ, ତାହେଲେ କଳା ଟଙ୍କା ବି ଅନେକ ବିଲୋପ ପାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, 30 ଡିସେମ୍ବର ପର୍ଯ୍ୟନ୍ତ ସରକାର ଯେତେ ନୋଟ୍ ଡିମୋନିଟାଇଜ୍ କରିଥିଲେ ଏବଂ ଯେତେ ନୋଟ୍ ଯେ ବ୍ୟାଙ୍କକୁ ଫେରି ଆସିଛି, ହୁଏତ ଫର୍ ଏକ୍ସଚେଞ୍ଜ କିମ୍ବା ଆଜ୍ ଡିପୋଜିଟ୍, ସେଇଟା 97%, ମାନେ ଶତକଡ଼ା 97% ଯେଉଁ ନୋଟ୍ଟା ଡିମୋନିଟାଇଜ୍ ହେଇଥିଲା ସେଇଗୁଡ଼ାକ ଫେରି ଆସିଛି ବ୍ୟାଙ୍କକୁ। ତା ମାନେ କଳା ଅର୍ଥନୀତିରୁ କିଛି ଟଙ୍କା ତ ଆଉ କିଛି ହଟିନି, ତେଣୁ କଳା ଅର୍ଥନୀତିରେ ଏଇ ଯେଉଁ ଟଙ୍କାଟା ବିଲୋପ ପାଇବ ବୋଲି ସରକାରଙ୍କର ଧାରଣା ଥିଲା, ଯାହାଦ୍ୱାରା କି ଧକ୍କା ଲାଗିବା କଥା କଳା ଅର୍ଥନୀତିକୁ, ସେ ଧକ୍କା ଫକା କିଛି ଲାଗିନି। ତେଣୁ କଳା ଅର୍ଥନୀତିର ଆପଣ ଭାବୁଛନ୍ତି କି ଏଣିକି ଧଳା ଅର୍ଥନୀତି ଆରମ୍ଭ ହେବ, ବାକି ଯାହା ସବୁ ଆମେ କଳା ଅର୍ଥନୀତି ତିଆରି କରୁଥିଲୁ ତାକୁ ଭାଙ୍ଗି ଦେଇଛୁ, ଏଣିକି ଏକ ଭଲ ଅର୍ଥନୀତି ବ୍ୟବସ୍ଥା ତିଆରି ହେଉଛି ନା? ସେଇ ତ ମୁଁ କହୁଛି ଆମେ ଭାଙ୍ଗିନୁ, କାରଣ ଆମେ ଯଦି ଦେଖନ୍ତୁ 15.4 ଲକ୍ଷ କୋଟି ଟଙ୍କା ଡିମୋନିଟାଇଜ୍ ହେଲା, ଯଦି ଧରନ୍ତୁ ବ୍ୟାଙ୍କ ପାଖକୁ ମାତ୍ର 10 ଲକ୍ଷ କୋଟି ଆସିଥାନ୍ତା, ତା'ମାନେ 5 ଲକ୍ଷ କୋଟି ଟଙ୍କା ଯେଉଁଟାକି କଳା ଅର୍ଥନୀତିରେ ଅଛି ସେଇଟା ଆସିପାରିଲାନି, ତେଣୁ ସେଥିରୁ ଗୋଟେ ଖୁବ୍ ବଡ଼ ଧକ୍କା ଲାଗିଲା। କିନ୍ତୁ ଯେତେ ଟଙ୍କା ଡିମୋନିଟାଇଜ୍ ହେଇଛି ସେତିକି ଟଙ୍କା ତ ବ୍ୟାଙ୍କକୁ ଫେରି ଆସିଛି, ତା'ମାନେ କଳା ଅର୍ଥନୀତି ଉପରେ ଆଞ୍ଚ ମଧ୍ୟ ଆସିନି। ଯଦି ଆଞ୍ଚ ଆସିନି ତାହେଲେ ବିଲୋପ କେମିତି ପାଇଲା? ତ ଡକ୍ଟର ପଟ୍ଟନାୟକ, ନୂଆ ଟଙ୍କାରେ କରପ୍ସନ୍ କମିବ କି, ନୂଆ ଟଙ୍କାରେ କଳା ଟଙ୍କା କମିଯିବ କି, ଯେତେବେଳେ ପୁରୁଣା ନୋଟ୍କୁ ଆମେ ପୁରାପୁରି ବନ୍ଦ କରିଦେଇଛୁ, ନୂଆ ଟଙ୍କାରେ ଏଭଳି ଆଉ ଦୁର୍ନୀତି କମ୍ ହେବାର ସମ୍ଭାବନା ଅଛି କି, ଦେଶ ପାଇଁ ଭଲ ଖବର ଆସିବାର ଅଛି? ନା, କୌଣସି ସମ୍ପର୍କ ନାହିଁ, ଆପଣ ନୂଆ ଟଙ୍କା ଚଳାନ୍ତୁ, ପୁରୁଣା ଟଙ୍କା ଚଳାନ୍ତୁ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ତ କାରଣ ହେଉଛି ଅଲଗା, ଦୁର୍ନୀତିର କାରଣ ହେଉଛି ଯେ ଦେଖନ୍ତୁ ଆମେ ଯେଉଁଟା କଳା ଅର୍ଥନୀତି କହୁଛୁ, କାହିଁ କଳା ଅର୍ଥନୀତି, ଅନେକ ଜାଗାରେ ଲୋକ ଟ୍ୟାକ୍ସ ଦେବାକୁ ଇଚ୍ଛା କରନ୍ତିନି, ତେଣୁ ସେଇ ଯେଉଁ ଟ୍ରାନ୍ଜାକ୍ସନ୍ ଗୁଡ଼ା ଲୁଚେଇ ଦିଅନ୍ତି, ଅନେକ ଜାଗାରେ ଇଲିଗାଲ୍ ଟ୍ରାନ୍ଜାକ୍ସନ୍ ହୁଏ, ଧରନ୍ତୁ ଆର୍ମସ୍ ରନିଂ, ଡ୍ରଗ୍ସ ଇତ୍ୟାଦି ଥାଏ, ଅନେକ ଜାଗାରେ କରପ୍ସନ୍ ହୁଏ, ଆମେ ଆପଣ କାହା ଗୋଟେ ଲାଞ୍ଚ ଦେଲେ ଏବଂ ସିଏ ସେଇଟାକୁ ଦେଖେଇବନି, ତେଣୁ କଳା ଯେଉଁ ଅର୍ଥନୀତିର ତା'ର କାରଣ ତ ହେଉଛି ଡିପର୍, ଖାଲି ନୋଟ୍ଟାକୁ ବିଲୋପ କରିଦେଲେ କଳା ଅର୍ଥନୀତିର ତ ଚାଲିଯିବ ନାହିଁ, ମାନେ ସେଇ ଯେଉଁ ଷ୍ଟିମ୍ୟୁଲାସ୍, ସେଇ ଷ୍ଟିମ୍ୟୁଲାସ୍ଟା ତ କମୁନି, ଏବଂ କମି ଯାହା ବା ଟିକିଏ ଧକ୍କା ଲାଗିଥାନ୍ତା ସେଇ ଧକ୍କା ବି ତ ଲାଗିଲାନି, ତେଣୁ ଏଥିରେ କଳା ଅର୍ଥନୀତି ଉପରେ କିଛି ବେଶୀ ଫରକ ପଡ଼ିବନି। ଡକ୍ଟର ପଟ୍ଟନାୟକ, ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ମନେ କରନ୍ତୁ ବର୍ତ୍ତମାନ ଅଧିକ ଟଙ୍କା ରଖିବା ଗୋଟିଏ ସମସ୍ୟା ତିଆରି ହେଉଛି, ଯେଉଁମାନେ ମନି ହୋର୍ଡିଂ କରୁଥିଲେ
ଏକ୍ସଚେଞ୍ଜ କରୁନଥିଲେ, ଘରେ ଆମେ ନୋଟ୍ ରଖୁଥିଲୁ, ଲକ୍ଷେ 2 ଲକ୍ଷ 3 ଲକ୍ଷ 4 ଲକ୍ଷ ଟଙ୍କା ହେଲା ବେଳକୁ ବର୍ତ୍ତମାନ ଆମକୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପଡ଼ୁଛି ଯେ ଏତେ ଟଙ୍କା ଆଣିଲ କେଉଁଠୁ। ତ ଆପଣ ଭାବୁନାହାନ୍ତି ଆ ଦ୍ୱାରା ଯେଉଁ ଲାଞ୍ଚ କାରବାର ହେଉଥିଲା, ବଡ଼ ବଡ଼ ଅଫିସର ମାନେ ନେତାମାନେ ଇଲେକ୍ସନରେ ଟଙ୍କା ବ୍ୟବହାର କରୁଥିଲେ, ତ ବର୍ତ୍ତମାନ ଏଇ ଉପାୟରେ ଏଣିକି ଟଙ୍କାର କଳା ଟଙ୍କାର ବ୍ୟବହାର କମିଯିବ, କାରଣ ଲାଞ୍ଚ କାରବାର ହେଇପାରିବନି। ନା, ପ୍ରଥମ କଥା ହେଉଛି ଯେ ଆପଣ ଜାଣିବେ କେମିତି କାହା ପାଇଁ କେତେ ଲକ୍ଷ ଟଙ୍କା ଅଛି। ଯେଉଁ ଟଙ୍କାଟା ପୁରୁଣା ନୋଟ୍ ଥିଲା ସେଇଟା ଫେରି ଆସିଛି, ସେଇଟା ବ୍ୟାଙ୍କକୁ ଫେରି ଆସିଛି, ବର୍ତ୍ତମାନ ସେଇଟା ଡିପୋଜିଟ୍ କିମ୍ବା ନୂଆ ନୋଟ୍ ହିସାବରେ ଲୋକଙ୍କ ପାଖରେ ପହଞ୍ଚିଲାଣି। ବର୍ତ୍ତମାନ କାହା ପାଖେ କେତେ ଟଙ୍କା ଅଛି ଆପଣ ଘର ଘର ଯାଇକରି କ'ଣ ପୋଲିସ ନେଇକରି ରେଡ୍ କରିବେ? ତେଣୁ ଆପଣ କେମିତି ଜାଣିବେ କାହା ପାଖେ କେତେ ଟଙ୍କା ଅଛି? କିନ୍ତୁ ନୂଆ ଟଙ୍କା ପାଇବା ବର୍ତ୍ତମାନ ବ୍ୟାଙ୍କରୁ କଷ୍ଟକର ହେଇପଡ଼ୁଛି, ଯେହେତୁ ଟଙ୍କା ଉପରେ ଗୋଟେ ରେଷ୍ଟ୍ରିକ୍ସନ୍ ହେଇଛି, ଅଙ୍କୁଶ ଲଗାଯାଇଛି, ଆପଣ ଭାବୁନାହାନ୍ତି କି ଏଣିକି ଲାଞ୍ଚ ଦେବା କ୍ଷେତ୍ରରେ ଗୋଟେ ସମସ୍ୟା ତିଆରି ହେବ? ନା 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 ନା, କିନ୍ତୁ ଆପଣ ଯଦି ନୂଆ ଟଙ୍କା ଉପରେ ଅଙ୍କୁଶ ଲଗେଇବେ, ଧରନ୍ତୁ ଆମର 15 ଲକ୍ଷ ଟଙ୍କା ଥିଲା, ଆପଣ ଯଦି ମାତ୍ର 10 ଲକ୍ଷ ନୂଆ ଟଙ୍କା ଆଣିବେ, ତାହେଲେ ତ ଇକୋନୋମି ଉପରେ ଭୀଷଣ ଗୋଟେ ଧକ୍କା ହେଲା। ତାମାନେ ତମେ ଲୋକ ପାଇଁ ଯେ ଟଙ୍କା ନାହିଁ ତାହେଲେ କିଣିପାରିବେନି ଜିନିଷ, ଯଦି କିଣିପାରିବେନି ଜିନିଷ ତାହେଲେ ରିସେସନ୍ ହେବ, ଅନଏମ୍ପ୍ଲୟମେଣ୍ଟ ହେବ। ତେଣୁ ଆପଣ ଏଇଟା ଏଇ ଯେଉଁ କମ୍ ଟଙ୍କାଟା ସରକାର ପ୍ରଚଳ କରୁଛନ୍ତି, ତା ମାନେ ଅର୍ଥନୀତି ଉପରେ ଖୁବ୍ ଗୋଟାଏ ଖରାପ ପ୍ରଭାବ ପଡ଼ିବ। ତାପରେ ଏଇ ଯେଉଁ ଧରନ୍ତୁ 10 ଲକ୍ଷ ଟଙ୍କା, ଏଇ 10 ଲକ୍ଷ ଟଙ୍କା ଯେଉଁ ସରକାର ଧରନ୍ତୁ ଚଳେଇବେ, 15 ଲକ୍ଷ ଜାଗାରେ 10 ଲକ୍ଷ ଚଳେଇଲେ, କି ଧରନ୍ତୁ 12 ଲକ୍ଷ ଚଳେଇଲେ, ଏଇ 12 ଲକ୍ଷ ଟଙ୍କା ଯେ କାହା ପାଖରେ ଅଛି କେମିତି ଜାଣିବେ? ମାନେ ସେଇଟା ତ ଆପଣ ଘର ଘର ତ ରେଡ୍ କରୁନାହାନ୍ତି, କେମିତି ଜାଣିବେ? ଆଉ ଯଦି ଆପଣ ଦେଖିବେ ଯେ ଲିଗାଲ ଏନ୍ଫୋର୍ସମେଣ୍ଟଟା ବେଶୀ ଜୋରରେ ହେବା ଉଚିତ, କଡ଼ାକଡ଼ି ହେବା ଉଚିତ, ସେଇଟା ହେଇପାରିଥାନ୍ତା ୱିଦାଉଟ୍ ଡିମୋନିଟାଇଜେସନ୍। ତାମାନେ ଆପଣ ଦେଖନ୍ତୁ, ବାହାରେ ଜର୍ମାନୀରେ ଷ୍ଟେଫି ଗ୍ରାଫ୍ ୱାଜ୍ ଏ ଫେମସ୍ ଟେନିସ୍ ଷ୍ଟାର୍। ଷ୍ଟେଫି ଗ୍ରାଫ୍ଙ୍କ ବାପା ଜେଲ୍ ଗଲେ ବିକଜ୍ ଦେ ହ୍ୟାଡ୍ ଡନ୍ ସମ୍ ଟ୍ୟାକ୍ସ ଇଭେସନ୍। ଆମର ଏଠି ଯେଉଁ ଲୋକମାନେ ଟ୍ୟାକ୍ସ ଇଭେଟ୍ କରୁଛନ୍ତି ସେମାନେ ତ ଜେଲ୍ ଯାଉନାହାନ୍ତି। ତେଣୁ ଆପଣ ଦିସ୍ ରିକ୍ୱାୟାର୍ସ କଣ୍ଟିନ୍ୟୁଅସ୍ ଇନ୍ଭେଷ୍ଟିଗେସନ୍। ସମସ୍ତେ ଜାଣନ୍ତି କେଉଁଠି କଳା ଟଙ୍କା ତିଆରି ହେଉଛି, ସମସ୍ତେ ଜାଣନ୍ତି କରପ୍ସନ୍ କେଉଁଠି, ବଡ଼ ଧରଣର କରପ୍ସନ୍ କେଉଁଠି ହେଉଛି, କିଏ ଦେଉନି ଟ୍ୟାକ୍ସ, କିଏ ଖୁବ୍ ଅଷ୍ଟେଣ୍ଟେସିୟସ୍ ଭାବରେ। ଏଇ ଦେଖନ୍ତୁ, ସେଦିନ ଗୋଟାଏ ମ୍ୟାରେଜ୍ ହେଲା, ସେଦିନ ଗୋଟାଏ କର୍ଣ୍ଣାଟକରେ ଜଣେ ଏକ୍ସମିନିଷ୍ଟର ମ୍ୟାରେଜ୍ ହେଲା, ଅଷ୍ଟେଣ୍ଟେସିୟସ୍। ତେଣୁ ଖୁବ୍ ବଡ଼ ବଡ଼ ଧରଣରେ ବର୍ତ୍ତମାନ ଖର୍ଚ୍ଚ ହେଉଛି, ଯେଉଁଠି ଏତେ ଜୋରରେ ଖର୍ଚ୍ଚ ହେଉଛି କାହିଁକି ସେଠି CBIକୁ ପଠାଉନାହାନ୍ତି ବୁଝିବାକୁ ଏ ଟଙ୍କା ଆସିଲା କେଉଁଠୁ? ତେଣୁ ଦିସ୍ ଡଜଣ୍ଟ ରିକ୍ୱାୟାର୍ ଡିମୋନିଟାଇଜେସନ୍। ଡିମୋନିଟାଇଜେସନ୍ ସାଙ୍ଗେ ୟାର କିଛି ସମ୍ପର୍କ ନାହିଁ। ଡକ୍ଟର ପଟ୍ଟନାୟକ, ଯେଉଁ ଇଲେକ୍ସନ୍ ହେଉଛି ଓଡ଼ିଶାରେ ବର୍ତ୍ତମାନ, ପଞ୍ଚାୟତ ଇଲେକ୍ସନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଗକୁ ଉତ୍ତରପ୍ରଦେଶରେ ଇଲେକ୍ସନ୍ ହେବ, 5ଟି ରାଜ୍ୟରେ ଇଲେକ୍ସନ୍ ହେବ, ଆପଣ ଭାବୁଛନ୍ତି କି କଳା ଟଙ୍କାର ବ୍ୟବହାର କମିଯିବ, ନେତାମାନଙ୍କ ଉପରେ ଅଙ୍କୁଶ ଲାଗିବ, ଆଉ ଏତେ ପରିମାଣର ଟଙ୍କା ଲୋକଙ୍କୁ ଭୋଟ୍ କିଣିବାରେ ଆଉ ବ୍ୟବହାର କରାଯାଇ ପାରିବନି, ଇଏ ଗୋଟେ ଭଲ ପ୍ରଭାବ ବୋଲି ଆପଣ ଲକ୍ଷ୍ୟ କରୁଛନ୍ତି କି ଇଲେକ୍ସନ୍? ୟାର କି ମୋତେ ଲାଗୁନି ୟାର କିଛି ସମ୍ପର୍କ ଅଛି ଇଲେକ୍ସନ୍ ଉପରେ। ମାନେ ଠିକ୍ ଅଛି, ଡିମୋନିଟାଇଜ୍ ଆପଣ କରିଦେଲେ, କିନ୍ତୁ ମୋର କହିବା ଉଦ୍ଦେଶ୍ୟ ଆପଣ ଯଦି ପ୍ରକୃତ କରପ୍ସନ୍ ଇଲେକ୍ସନ୍ରେ ବନ୍ଦ କରିବାକୁ ଚାହାନ୍ତି, ତାହେଲେ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ ହେଉ। ମାନେ ଦେଖନ୍ତୁ, ବିଭିନ୍ନ ଧରନ୍ତୁ ଜର୍ମାନୀରେ ବିଭିନ୍ନ ପଲିଟିକାଲ୍ ପାର୍ଟି କେତେ ପରସେଣ୍ଟ ଭୋଟ୍ ସେମାନେ ପାଇଛନ୍ତି, ସେଇ ଅନୁସାରେ ତାଙ୍କର ଆଇଡ଼ିଓଲୋଜିକାଲ୍ ପଲିଟିକାଲ୍ ଆକ୍ଟିଭିଟି ପାଇଁ ସେମାନେ ଟଙ୍କା ପାଆନ୍ତି ଷ୍ଟେଟ୍ରୁ। ଓକେ, ବିଭିନ୍ନ ଫାଉଣ୍ଡେସନ୍ ଅଛି, ତା ଥ୍ରୁ ଟଙ୍କା ଆସେ। ଖ୍ରୀଷ୍ଟିଆନ ଡେମୋକ୍ରାଟ ମାନଙ୍କର ଅଛି କନ୍ରାଡ୍ ଆଡିନୋର ଫାଉଣ୍ଡେସନ୍, ସୋସିଆଲ ଡେମୋକ୍ରାଟ ମାନଙ୍କର ଅଛି ଫ୍ରେଡ୍ରିକ୍ ଏବର୍ଟ ଫାଉଣ୍ଡେସନ୍। ତେଣୁ ସରକାର ଟଙ୍କା ଦିଏ ବିଭିନ୍ନ ରକମର ତାଙ୍କର ପ୍ରୋପାଗାଣ୍ଡା, ତାଙ୍କର ଆଇଡ଼ିଓଲୋଜିକାଲ୍ କାମ ପାଇଁ ବିଭିନ୍ନ ପାର୍ଟିମାନଙ୍କୁ, ଡିପେଣ୍ଡିଂ ଅନ୍ ହାଉ ମଚ୍ ଭୋଟ୍ସ ଦେ ହାଭ୍ ଗଟ୍। ଆମେ କରିପାରିବା ଯେ ଅଧିକାଂଶ ଯେଉଁ ୟୁ ନୋ ଲେଟ୍ ଇଟ୍ ବି ଅର୍ଗାନାଇଜ୍ ଅଣ୍ଡର୍ ଦ ଷ୍ଟେଟ୍। କିନ୍ତୁ ଡକ୍ଟର ପଟ୍ଟନାୟକ, ଆପଣ ଭାବୁଛନ୍ତି କି ଏଣିକି ନେତାଙ୍କ ହାତରେ କମ୍ ସୁଯୋଗ ଅଛି ଏଭଳି ବ୍ଲାକ୍ ମନିକୁ ହ୍ୟାଣ୍ଡେଲ୍ କରିବା ପାଇଁ ଇଲେକ୍ସନ୍ ସମୟରେ? କୋଟି କୋଟି ଟଙ୍କାରେ ଆମେ ଦେଖୁ ଯେଭଳି ଭୋଟ୍ କିଣାଯାଏ, ତ ବର୍ତ୍ତମାନ ସମୟରେ ଏଭଳି କୋଟି କୋଟି ଟଙ୍କା ନେତାଙ୍କ ହାତକୁ ପୁଣି ଥରେ ଆସିବ କି ଏଇ ନୂଆ ଟଙ୍କା, ନା ପୁରୁଣା ଟଙ୍କା ବନ୍ଦ ହେଇଯାଇଛି? ଦେଖନ୍ତୁ, ନୂଆ ହଉ କି ପୁରୁଣା ହଉ, ନେତାଙ୍କ ପାଖକୁ ଆସିବ ଯଦି ନେତାଙ୍କୁ ଧରନ୍ତୁ ଆପଣ ଜଣେ ନେତା, ଆପଣ କାହାକୁ ଗୋଟିଏ ଲାଇସେନ୍ସ କରେଇଦେଲେ, କି କାହାକୁ ଗୋଟେ ମାଇନିଂ ଲିଜ୍ କରେଇଦେଲେ, କି କାହାକୁ ଗୋଟେ ସ୍ପେକ୍ଟ୍ରମ୍ ସେଲ୍ କରେଇଦେଲେ, କଳା ସେଇ ଯେଉଁ କରେଇଦେଲେ ତାକୁ ସୁବିଧା ମିଳିଲା, ସେଇ ସୁବିଧାରୁ ଗୋଟେ ଅଂଶ ଆପଣଙ୍କୁ ଦେଲା, ସେଇଟା ନୂଆ ଟଙ୍କା ହଉ କି ପୁରୁଣା ଟଙ୍କା ହଉ ସେଥିରେ କିଛି ସମ୍ପର୍କ
ନାହିଁ ତାର ଏଇ ଯେଉଁ ଏଇ ଯେଉଁ ପୁରା ସିଷ୍ଟମଟା ଅଛି ଏଇ ସିଷ୍ଟମରେ ଯେତେବେଳେ ଯାଏ ପଲିଟିକାଲ ଲିଡରମାନଙ୍କ ହାତରେ ଧରନ୍ତୁ କାହାର ଗୋଟେ କେଉଁଠି ଗୋଟେ ଜମି ନେବାର କଥା ଆପଣ ସେଇଟା ସୁବିଧା କରାଇଦେଲେ ସରକାରୀ ଜମି ଆପଣ କୌଣସି ପ୍ରାଇଭେଟ ଲୋକକୁ ଧରାଇଦେଲେ ତେଣୁ କିନ୍ତୁ ସରକାର କହୁଛନ୍ତି ଆଉ କ୍ୟାସ୍ କାରବାର ହେବନି ତେଣୁ ଏତେ ପରିମାଣର ବିପୁଳ ଟଙ୍କା ଆସିବ କେମିତି ଯଦି କ୍ୟାସ୍ରେ କାରବାର ହେବନି କେବଳ ଡିଜିଟାଲ ପେମେଣ୍ଟ ହେବ ନା ନା ଡିଜିଟାଲ ପେମେଣ୍ଟ ହେଉ କି ଯେକୌଣସି ରକମର ପେମେଣ୍ଟ ହେଉ କଥା ହେଉଛି ଯେ ଯେତେବେଳେ ଯାଏ ଆପଣ ସରକାରୀ ଜମି ପ୍ରାଇଭେଟ ଲୋକଙ୍କୁ ଧରାଇ ଦେଇପାରନ୍ତି ଆପଣ ସରକାରୀ ଆସେଟ୍ ପ୍ରାଇଭେଟ ଲୋକଙ୍କୁ ଦେଇପାରନ୍ତି ମାନେ ବିକ୍ରି କରାଇପାରନ୍ତି ଏବଂ ଆପଣ ମିନିଷ୍ଟର ହିସାବରେ ଆପଣ ଗୋଟେ ଡିସ୍କ୍ରେସନ୍ ଅଛି ଯେ କାହାକୁ ଆପଣ ବିକ୍ରି କଲେ ସେତେବେଳେ ଯାଏ ସେଇ ଯେଉଁ ଲୋକକୁ ଆପଣ ବିକ୍ରି କରିବେ ସେ ଆପଣ ଚିହ୍ନା ପରିଚୟ ଲୋକକୁ ତାର ଗୋଟେ ଅଂଶ ଦେଲା ଏଥିରେ ନୂଆ କଳା ଡିଜିଟାଲ ହେରିକା ସାଙ୍ଗେ କିଛି ସମ୍ପର୍କ ନାହିଁ ତ ଡକ୍ଟର ପଟ୍ଟନାୟକ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଆଗରୁ ଯେମିତି ଦୁର୍ନୀତି ଚାଲିଥିଲା ବର୍ତ୍ତମାନ ନୂଆ ଟଙ୍କାରେ ସେମିତି ଦୁର୍ନୀତି ଜାରି ରହିବ ମାନେ ଟଙ୍କାର ବଦଳରେ ତା ଉପରେ କିଛି ଫରକ ପଡ଼ିବନି ତାକୁ ଯଦି ଆପଣ କିଛି ଫରକ ପଡ଼ିବନି ଡକ୍ଟର ପଟ୍ଟନାୟକ ଯଦି ଏହାର ଗୋଟେ ବଡ଼ ଧରଣର ଖରାପ ପ୍ରଭାବ ଅର୍ଥନୀତି ଉପରେ ପଡ଼ିବା ପାଇଁ ଯାଉଛି ଆପଣ ଭାବୁଛନ୍ତି କି ଭାରତବର୍ଷରେ ଲୋକ ରାସ୍ତାକୁ ଓହ୍ଲାଇବେ ଲୋକ ବିପ୍ଳବ କରିବେ ବିଦ୍ରୋହ କରିବେ ଏଭଳି ସିଚୁଏସନ୍ ଆମେ ଦେଖିପାରୁନୁ ଗତ 2 ମାସ ଭିତରେ 60 ଦିନ ବିତିଗଲାଣି ଯେ ଲୋକ ରାସ୍ତାକୁ ଓହ୍ଲାଉନାହାନ୍ତି ଓଡ଼ିଶା ସମେତ ଭାରତବର୍ଷରେ ଗୋଟେ ବଡ଼ ଧରଣର ବିଦ୍ରୋହ ହେଉନି ତ ଏହା ସୂଚନା ଦେଉଛି କି ଲୋକ ଆଶା କରୁଛନ୍ତି ଆଗାମୀ ଦିନରେ ଭଲ ଦିନ ଆସିବା ପାଇଁ ଯାଉଛି କଳା ଟଙ୍କା ବ୍ୟତିରେକ ଏକ ଧଳା ଟଙ୍କାର ଦୁନିଆ ଆସୁଛି ତ ଏହା ସୂଚନା ଦେଉଛି କି ଆପଣ ଭାବୁଛନ୍ତି କି ଆଗକୁ ଗୋଟେ ବଡ଼ ଧରଣର ଆନ୍ଦୋଳନ ବା ବିଦ୍ରୋହ ହେବା ପାଇଁ ଯାଉଛି ଯାହା ଦେଖୁଛି ଯେ ଆମ ଦେଶରେ କୃଷକମାନଙ୍କ ଭିତରେ ଖୁବ୍ ରାଗ ଅଛି ମୁଁ ଯାହା ଶୁଣିଛି ଯେ ଗାଁ ଗଣ୍ଡାରେ ଖୁବ୍ ୟା ଉପରେ ରାଗ ଅଛି କିନ୍ତୁ ଆମ ଦେଶରେ ଅନେକ ବର୍ଷ ହେଲା ଶ୍ରମିକମାନେ କୃଷକମାନେ ଆଉ ରାସ୍ତା ଉପରକୁ ଆସନ୍ତିନି ସେଇଟା ତ ଅନେକ ବର୍ଷ ହେଲା ଆପଣ ଦେଖିଥିବେ ରେଲୱେ ଷ୍ଟ୍ରାଇକ୍ ପରେ କୌଣସି ଗୋଟେ ବଡ଼ ଷ୍ଟ୍ରାଇକ୍ ହେଇନି ଏବଂ ଇଭନ୍ ପ୍ରେଜେଣ୍ଟ ଷ୍ଟ୍ରଗଲ୍ ଆପଣ ଦେଖିବେ ଲୋକାଲାଇଜ୍ଡ ହେଇଛି ଧରନ୍ତୁ ପସ୍କୋ ଷ୍ଟ୍ରଗଲ୍ କି ଯାହା ହଉ କିନ୍ତୁ ଗୋଟେ ୟୁନାଇଟେଡ୍ ଷ୍ଟ୍ରଗଲ୍ ହେଇନି ପ୍ରେଜେଣ୍ଟମାନଙ୍କର ମାନେ ଏଠି ଅଧିକାଂଶ ସମୟରେ ଯେଉଁ ରେଜିଷ୍ଟାନ୍ସ ଏବଂ ଷ୍ଟ୍ରଗଲ୍ ଦେଖାଯାଏ ରାସ୍ତାକୁ ଯେଉଁମାନେ ଓହ୍ଲାନ୍ତି ସେମାନେ ହେଉଛନ୍ତି ମଧ୍ୟବିତ୍ତ ଲୋକ ମିଡ଼ିଲ୍ କ୍ଲାସ୍ ରେଜିଷ୍ଟ କରନ୍ତି ମିଡ଼ିଲ୍ କ୍ଲାସ୍ଙ୍କ ପାଖରେ ସାହସ ସମୟ ଏଟସେଟ୍ରା ଥାଏ ଯାହାଦ୍ୱାରା କି ସେମାନେ ରାସ୍ତାକୁ ଆଜିକାଲି ଓହ୍ଲାନ୍ତି ବର୍ତ୍ତମାନ ସୁଦ୍ଧା ମିଡ଼ିଲ୍ କ୍ଲାସ୍ ଯେତେ ଜୋରରେ ତା ଉପରେ ଇଫେକ୍ଟ ପଡ଼ିବା କଥା ସେଟା ପଡ଼ିନି କିନ୍ତୁ ମୋତେ ଲାଗୁଛି ପଡ଼ିବ ଆଗାମୀ ଦିନରେ ପଡ଼ିବ ଏବଂ ପଡ଼ିଲେ ସେମାନେ ପାଟିତୁଣ୍ଡ କରିବେ ତ ଆପଣ ଭାବୁଛନ୍ତି କି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ ଏଇ ବିମୁଦ୍ରାୟନକୁ ନେଇ ଏବଂ ଅର୍ଥନୈତିକ ପ୍ରଭାବକୁ ନେଇ ମୋତେ ଯାହା ଲାଗୁଛି ଯଦି ପ୍ରକୃତ ଏଇ ଯେଉଁ GDP ଗ୍ରୋଥ୍ ହେରିକା କମିଯିବ ଯେଉଁଟାକି ମୁଁ ଭାବୁଛି କମିବ ତାହେଲେ ତା'ର ଏମ୍ପ୍ଲୟମେଣ୍ଟ ଉପରେ ଖୁବ୍ ପ୍ରଭାବ ପଡ଼ିବ ଏବଂ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ପଡ଼ିବ ତେଣୁ ମଧ୍ୟବିତ୍ତ ଏମ୍ପ୍ଲୟମେଣ୍ଟ ଉପରେ ଯେତେବେଳେ ପ୍ରଭାବ ପଡ଼ିବ ତା'ର ଗୋଟେ ପଲିଟିକାଲ ଇଫେକ୍ଟ ହେବ ଲୋକ ରାସ୍ତାକୁ ଓହ୍ଲାଇବେ କି ନାହିଁ ମୁଁ ଜାଣିନି କାରଣ ଟ୍ରେଡ୍ ୟୁନିୟନ୍ ମୁଭମେଣ୍ଟ ଆପଣ ଜାଣିଛନ୍ତି ଅନେକ ଦୁର୍ବଳ ହୋଇଯାଇଛି କିସାନ ମୁଭମେଣ୍ଟ ଦୁର୍ବଳ ହୋଇଯାଇଛି ମିଡ଼ିଲ୍ କ୍ଲାସ୍ ଲୋକମାନେ ମଧ୍ୟ ଯଦିଓ ଲେଖିବେ ଖବରକାଗଜକୁ ଲେଖିବେ ବିଭିନ୍ନ ଜାଗାରେ ମିଟିଂ କରିବେ କିନ୍ତୁ ମାନେ ପୁରା ଏଇ ରାସ୍ତାକୁ ଓହ୍ଲାଇ ରେଜିଷ୍ଟ କରିବା ଭଳି ତ ବର୍ତ୍ତମାନ ଅବସ୍ଥା ନାହିଁ କିନ୍ତୁ ପଲିଟିକାଲ ଇଫେକ୍ଟ ପଡ଼ିବ ମୁଁ ଆଉ ଗୋଟେ ସ୍ପେସିଫିକ୍ କ୍ୱେଶ୍ଚିନ୍ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଥିଲି ଓଡ଼ିଶା ଭଳି ରାଜ୍ୟ କ୍ଷେତ୍ରରେ ଏହାର କି ପ୍ରକାର ନିର୍ଦ୍ଦିଷ୍ଟ ପ୍ରଭାବ ଆପଣ ଦେଖିପାରୁଛନ୍ତି ଯେହେତୁ ଓଡ଼ିଶାକୁ ଆପଣ ଭଲ ଭାବରେ ଜାଣିଛନ୍ତି ତ ଓଡ଼ିଶା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ପଡ଼ିବା ପାଇଁ ଯାଉଛି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ଇନଫର୍ମାଲ ଇକୋନୋମି ଖୁବ୍ ଜୋରରେ ଚାଲେ ମାନେ ଓଡ଼ିଶା ଆପଣ ଯଦି ଦେଖିବେ ଦୁଇ ରକମର ଗୋଟାଏ ଦିଗରେ ଖୁବ୍ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଅଛି ମାଇନ୍ ଏବଂ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ ଦିଗରେ ଇନଫର୍ମାଲ ଇକୋନୋମିଟା ଖୁବ୍ ଜୋରରେ ଫେଡ଼େଇ ହୋଇଅଛି ଇଟ୍ ଇଜ୍ ଏ ସ୍ପ୍ରେଡ୍ ୱାଇଡ୍ ସ୍ପ୍ରେଡ୍ ଓଡ଼ିଶାର 40% ପପୁଲେସନ୍ ହେଉଛନ୍ତି ହୁଏତ ସେଡ୍ୟୁଲ୍ କାଷ୍ଟ କିମ୍ବା ସେଡ୍ୟୁଲ୍ ଟ୍ରାଇବ୍ ନିହାତି ଦରିଦ୍ର ପ୍ରଦେଶ ଏଇ କାରଣରୁ ଏବଂ ମୋତେ ଲାଗୁଛି ସେଇ ଯୋଗୁଁ ଓଡ଼ିଶା ଉପରେ ବିଶେଷ କରି ଇଣ୍ଟିରିୟର ଓଡ଼ିଶା ଉପରେ ଏହାର ଖୁବ୍ ପ୍ରଭାବ ପଡ଼ିବ ତ କ'ଣ ହେଇପାରେ ଶ୍ରୀଯୁକ୍ତ ପଟ୍ଟନାୟକ ଆଗାମୀ ଦିନରେ ଇଣ୍ଟେରିୟର ଓଡ଼ିଶା ସେ ମାନେ ଲୋକଙ୍କ ଇନକମ୍ଟା କମିଯିବ କାରଣ ଦେଖନ୍ତୁ ମୁଁ ଯାହା କହୁଛି ଯଦି ଟଙ୍କା ମାନେ ଟଙ୍କା ଦ୍ୱାରା ଆମର କ୍ରୟ ଶକ୍ତିଟା ଏକ୍ସପ୍ରେସ୍ କରାହୁଏ ଆଉ ମୋ ପାଖେ ପର୍ଚେଜିଂ ପାୱାର ଅଛି ମୁଁ ଜିନିଷ କିଣିବାକୁ ଯିବି କେମିତି କିଣିବି ଟଙ୍କା ଥିଲେ ଯଦି ଟଙ୍କା ନାହିଁ ତାହେଲେ ମୁଁ ଜିନିଷ କିଣିପାରିବିନି ଏବଂ ମୁଁ ସେ ଜିନିଷ କିଣିପାରିବିନି ତାହେଲେ ଯେଉଁମାନେ ଏଇ ଜିନିଷ ବିକନ୍ତି ତାଙ୍କର ଇନକମ୍ କମିଯିବ ତେଣୁ ସେଇ ଅନୁସାରେ ମୋତେ ଲାଗୁଛି ଏଇ ଯେଉଁ ଇଣ୍ଟେରିୟର ଓଡ଼ିଶା ଇତ୍ୟାଦିରେ ଇନକମ୍ଟା ଅନେକ ଭାବରେ କମିଯିବ ଡକ୍ଟର ପଟ୍ଟନାୟକ ମୁଁ ଖାଲି ଜାଣିବା ପାଇଁ ଚାହିଁବି ଯେ ଅର୍ଥନୀତିଜ୍ଞମାନଙ୍କ ଭିତରେ ମଧ୍ୟ ଏ କ୍ଷେତ୍ରରେ 2ଟି ମତ ଦେଖିବାକୁ ମିଳୁଛି ଯେଉଁମାନେ
ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ଭିନ୍ନ ଭିନ୍ନ ମତ ଦେଉଛନ୍ତି, ତ ଗୋଟିଏ ସାଧାରଣ ମଣିଷ ବାମପନ୍ଥୀ ଚିନ୍ତାଧାରା, ଦକ୍ଷିଣପନ୍ଥୀ ଚିନ୍ତାଧାରା, ସରକାର ସପକ୍ଷବାଦୀ, ସରକାର ବିପକ୍ଷବାଦୀ, ଆ ଭିତରେ ଗୋଟେ କନଫ୍ୟୁଜନ୍ ଭିତରେ ରହୁଛନ୍ତି। ତ ଆପଣ ଭାବୁଛନ୍ତି କି ଆପଣ ଯେଉଁ ମତ ଦେଉଛନ୍ତି ତାହା କୌଣସି ଆଦର୍ଶବାଦ ଭିତରେ ବନ୍ଧା ନୁହେଁ, ଏହା ହେଉଛି ଜଣେ ସଚ୍ଚା ଅର୍ଥନୀତିଜ୍ଞର ମତ, ଏଥିରେ କୌଣସି ଆଦର୍ଶବାଦ ନାହିଁ। ମୁଁ ଏଠି ଅନେକ ବର୍ଷ ହେଲା ଏମିତି କୌଣସି ଇସ୍ୟୁ ହେଇନି ଯେଉଁଠିକି ଅର୍ଥନୀତିଜ୍ଞମାନଙ୍କ ଭିତରେ ଏତେ ମାନେ ଏକମତ ମୁଁ କେବେ ଦେଖିନି। ଆପଣ କହୁଛନ୍ତି ଦୁଇ ମତ, ବରଂ ଦେଖିବାକୁ ଗଲେ ଏଠି ଅମର୍ତ୍ୟ ସେନ, ମନମୋହନ ସିଂ, କୌଶିକ ବାସୁ, ମାନେ ଆପଣ ମନମୋହନ ସିଂଠୁ ଆରମ୍ଭ କରି ବାମ ପର୍ଯ୍ୟନ୍ତ ସମସ୍ତେ ଗୋଟାଏ କଥା କହୁଛନ୍ତି ଯେ ୟାର ପ୍ରଭାବ ପଡ଼ିବ। ବରଂ ଏଠି ଏତେ କମନ୍ ଭ୍ୟୁଜ୍ ଇକୋନୋମିଷ୍ଟମାନଙ୍କ ଭିତରେ ମୁଁ କେବେ ଦେଖିନି ଅନେକ ବର୍ଷ ହେଲା, ମାନେ ପ୍ରାୟ 20-30 ବର୍ଷ ହେଲା ମୁଁ ଏମିତି ଦେଖିନି ଲୋକ ଇକୋନୋମିଷ୍ଟ ପାଇଁ ଖୁବ୍ ଏକମତ। ସରକାରୀ ଅର୍ଥନୀତିଜ୍ଞ ଡେଫିନେଟଲି ଅଲଗା କଥା କହିବେ, ଏବଂ ଏବଂ କେତେ ଗୁଡ଼ିଏ ପ୍ରାଇଭେଟ୍ ଅର୍ଗାନାଇଜେସନ୍, ଧରନ୍ତୁ ରିଜର୍ଭ ବ୍ୟାଙ୍କ ସାଙ୍ଗେ ଯେଉଁମାନେ ଜଡ଼ିତ ସେମାନେ ଅଲଗା କଥା କହିବେ, ନ୍ୟାଚୁରାଲି ତାଙ୍କର ସେଇଟା ହେଉଛି କାମ। କିନ୍ତୁ ଆପଣ ଯେକୌଣସି ବାହାରର ସିଭିଲ୍ ସୋସାଇଟିର ଅର୍ଥନୀତିଜ୍ଞ କଥା ଦେଖନ୍ତୁ, ସମସ୍ତଙ୍କ ଭିତରେ ଗୋଟାଏ ଏକମତ ଅଛି ଯେ ଏଥିରେ ଅର୍ଥନୀତି ଉପରେ ଖୁବ୍ ଖରାପ ପ୍ରଭାବ ପଡ଼ିବ। ମନମୋହନ ସିଂହ ପାର୍ଲାମେଣ୍ଟରୀ ସ୍ପିଚ୍ ଦେଖନ୍ତୁ, ଆଇ ମିନ୍ ମୋର ମନମୋହନ ସିଂହ ସାଙ୍ଗରେ ଅନେକ ଡିସଏଗ୍ରିମେଣ୍ଟ। ଡକ୍ଟର ପଟ୍ଟନାୟକ, ମୋର କହନ୍ତୁ ଏ କ୍ଷେତ୍ରରେ କୋର୍ସ କରେକ୍ସନର ବାଟ କ'ଣ ଅଛି, ବର୍ତ୍ତମାନ ସରକାରଙ୍କ ପାଇଁ ବାଟ କ'ଣ ଅଛି? ଯଦି ବଡ଼ ଧରଣର ଅସନ୍ତୋଷ ହେବ, ବଡ଼ ଧରଣର ବେକାରୀ ହେବ, ରୋଜଗାର କମିବ, ଚାକିରି କମିବ, ତ ଏବେ ସରକାର ଗୋଟେ ଡିସିସନ୍ ନେଇଛନ୍ତି ଏବଂ ନ୍ୟାଚୁରାଲି ସେଇଟା ତ ଆଉ ସେମାନେ ଫେରି ନେଇପାରିବେନି, ଦ୍ୟାଟ୍ସ ଇମ୍ପସିବୁଲ। କିନ୍ତୁ ଅନ୍ତତଃ ଯେତିକି ଟଙ୍କାର ଭ୍ୟାଲ୍ୟୁ, ଯେତିକି ଟଙ୍କା ଡିମନିଟାଇଜ୍ ହେଇଛି, ସେତିକି ଭ୍ୟାଲ୍ୟୁର ଟଙ୍କା ଇକୋନୋମିକୁ ଫେରେଇବା ଉଚିତ, ଦ୍ୟାଟ୍ ଇଜ୍ ମିନିମମ୍। ମାନେ 15.4 lakh crores ଡିମନିଟାଇଜ୍ ହେଇଛି, ସରକାର 15.4 lakh crores ଯେତେ ଶୀଘ୍ର ପାରନ୍ତୁ କରି ଇକୋନୋମିକୁ ଫେରେଇବା ଉଚିତ। କଳା ଟଙ୍କାକୁ ବନ୍ଦ କରିବା ପାଇଁ ହେଲେ ସରକାର ଗୋଟିଏ ଉପାୟ ଗ୍ରହଣ କଲେ ଏବଂ ଆପଣ କହୁଛନ୍ତି ସେଇଟା ଫେଲ୍ ହେଲା, ତ ଆପଣ ଭାବୁନାହାନ୍ତି କି ଯେ କଳା ଟଙ୍କା ଉପରେ ଯଦି ଏଭଳି ଏକ ବଡ଼ ଧରଣର ଅଙ୍କୁଶ ନ ଲଗାଯାଏ, ଏମିତି ଏକ କଳା ଇକୋନୋମିକୁ ପ୍ରତି ବର୍ଷ ପ୍ରତି ସମୟରେ ଜେନେରେସନ୍ ଟୁ ଜେନେରେସନ୍ ଆମେ ଏମିତି ଧରି ଚାଲିଥିବୁ, ତ କଳା ଟଙ୍କା ବନ୍ଦ କରିବା ପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ଆପଣଙ୍କ ପାଖରେ ଅଛି? କଳା ଟଙ୍କା ବନ୍ଦ କରିବା ପାଇଁ ଦେଖନ୍ତୁ, କଳା ଟଙ୍କା ହେଉଛି ଇଲିଗାଲ, ନିୟମ ବିରୋଧୀ, ତେଣୁ କଳା ଟଙ୍କା ବନ୍ଦ କରିବାର ମାନେ ହେଉଛି ଯେ ଆପଣ ଲଜ୍ ଦେଶର ଯେଉଁ ନିୟମଟା ସେଇଟା ଆପଣ ଲଗାନ୍ତୁ, ଯିଏ ନିୟମ ବ୍ୟତିକ୍ରମ କରୁଛି ତାକୁ ଧରନ୍ତୁ, ତାକୁ ପନିଶମେଣ୍ଟ ନିଅନ୍ତୁ, ଏକ୍ଜାମ୍ପଲାରୀ ପନିଶମେଣ୍ଟ ଦିଅନ୍ତୁ। ଏଇଟା ତ ସାଧାରଣ କଥା, ଯେକୌଣସି ଦେଶରେ ତ ଏଇଟା ହୁଏ, ଯେଉଁ ବଡ଼ ବଡ଼ ଦେଶ ଧରନ୍ତୁ, ଆପଣ ଦେଖନ୍ତୁ ଯେଉଁ ୟୁରୋପିଆନ୍ ଦେଶରେ ଧରନ୍ତୁ କରପ୍ସନ୍ କମ୍, କାହିଁକି କମ୍? କାରଣ ସେମାନେ ଦୟା ମାୟା ଦେଖାନ୍ତିନି, ଯିଏ ନିୟମକୁ ଉଲ୍ଲଙ୍ଘନ କରେ ତାକୁ ସେମାନେ ଧରନ୍ତି, ପନିଶମେଣ୍ଟ ଦିଅନ୍ତି। ଆପଣ ଯେତେବେଳେ ଆମ ଦେଶରେ ସେଇଟା କରିବେ, ଚେଜ୍ ଡୁବିୟସ୍ ଟ୍ରାନ୍ଜାକ୍ସନ୍ସ, ତା ପଛରେ ଲଗାନ୍ତୁ, ଯେଉଁଠି ଜଣାପଡ଼ୁଛି ଯେ କୋଟି କୋଟି ଟଙ୍କାର କିଛି ଗୋଟେ ବ୍ୟବସାୟ ହେଉଛି ଆପଣ ଏବଂ ଏଥିରୁ କିଛି ଇଲିଗାଲ୍ ହେଇପାରେ, ସେଠି ଆପଣ ଇନ୍ଭେଷ୍ଟିଗେଟ୍ କରନ୍ତୁ। ଦେଖନ୍ତୁ ସେଇ ବିଜୟ ମାଲିଆ ବୋଲି ଗୋଟେ ଲୋକ, ତାକୁ ତ ବରଂ ସରକାର ଆଲାଉଡ୍ ହିମ୍ ଟୁ ଗୋ। ଆପଣ ଯଦି ଏଇଭଳି ଯଦି ଆଟିଚ୍ୟୁଡ଼୍ କରିବେ, ତାହେଲେ କଳା ଟଙ୍କା ଉପରେ ଆପଣଙ୍କ କୌଣସି ପ୍ରଭାବ ପଡ଼ିବନି। ଯଦି ଆପଣ କଳା ଟଙ୍କା ବାହାର କରିବାକୁ ଚାହାନ୍ତି, ୟୁ ହାଭ୍ ଟୁ ବି ଷ୍ଟ୍ରିକ୍ଟ ଇନ୍ ଏନ୍ଫୋର୍ସିଂ ଲ, ଏବଂ ମୁଁ ଯାହା କହିଲି ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ୍ସ। ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ ଆପଣଙ୍କ ମତାମତ ପାଇଁ, ବହୁତ ଧନ୍ୟବାଦ।